ଏଠି ଆପଣ ଭିଜୁଆଲ ଦେଖିଲେ ନିହାତି ଦୁଃଖଦାୟକ ଯୋଉ ରାଲି କରୁଛନ୍ତି ଦାଟ୍ ଟୁ ସଟ୍ଡାଉନ୍ରେ ସ୍ନାଇଙ୍ଗିନୀ ଛୁରିଆ ସପ୍ତାହାନ୍ତ ସଟ୍ଡାଉନ୍ରେ କରୁଛନ୍ତି ଦେଖନ୍ତୁ କେତେ ଲୋକ ଏଠି ବ୍ୟୋମକେଶ ରାୟ ମିଶ୍ରଣ ପର୍ବ କରୁଛନ୍ତି ମୁଖିଆ କହୁଛନ୍ତି ମାସ୍କ ପିନ୍ଧ ଇଏ ଏକାଠି କରୁଛନ୍ତି ଲୋକଙ୍କୁ ସବୁ ଗାଇଡଲାଇନ୍ ଭାଙ୍ଗି ଦେଉଛନ୍ତି ମମତା ମ୍ୟାଡମ୍ ଆଜ୍ଞା ଏଇ ବିଜୁ ଜନତା ଦଳର ଏମଏଲଏ ଆଉ ଏମପି ମନ୍ତ୍ରୀ ଏମାନେ ହଉଛନ୍ତି ଜଣେ ଜଣେ ପଣ୍ଡିତଙ୍କର ପୁଅ। ଯେମିତି ପଣ୍ଡିତର ପୁଅ ମାଙ୍କଡ ମାରିଲେ ତାର ଦୋଷ ହବ ନାହିଁ, ତାକୁ ଶାସ୍ତି ଦିଆଯିବ ନାହିଁ, ସେଇ ଭଳିଆ ଏମାନେ ହଉଛନ୍ତି ବିଜେଡିର ମନ୍ତ୍ରୀ ଏମଏଲଏ ଆଉ ଏମପି। ଏମାନେ ଯାହା କରିବେ ତାର ଛାଡ ଅଛି, ଆଉ ସାଧାରଣ ଲୋକ କଲେ ତାହେଲେ ପନିସମେଣ୍ଟ ମିଳିବ। ଆଉ ଯଦି ଗୋଟେ ସାମାନ୍ୟ ମାସ୍କ ନ ପିନ୍ଧିବେ ତାହେଲେ 2000 ଟଙ୍କାର ସେମାନେ ଜୋରିମାନା ଦେବେ। ଏଇ ଏଇ ଯୋଉ ଯେ ଏଇଟା ହଉଛି ତାଙ୍କର ଗୋଟେ ଅହଙ୍କାର ହେଇଯାଇଛି। 21 ବର୍ଷ ଶାସନ କଲେଣି, ସେମାନେ ଭାବୁଛନ୍ତି ସେମାନେ ହଉଛନ୍ତି ସର୍ବେ ସର୍ବା, ଯାହା କରିବେ ତାଙ୍କ ଉପରେ ଆଉ କେହି ନାହାନ୍ତି। ଏଇ ଯୋଉ ଆଉ ସବୁଠାରୁ ଦୁଃଖର ବିଷୟ, ଏଇ ପ୍ୟାଣ୍ଡାମିକ ଏତେ ବଡ ଗୋଟେ ପ୍ରତ୍ୟେକ ମାନେ ଦିଲ୍ଲୀରେ ପ୍ରତ୍ୟେକ 3ଟାରେ ଗୋଟେ ଲୋକ ଇନଫେକ୍ଟେଡ ଅଛନ୍ତି, କଲିକତାରେ ପ୍ରତ୍ୟେକ 2ଟାରେ ଗୋଟେ ଲୋକ ଇନଫେକ୍ଟେଡ ଅଛନ୍ତି। ଏଇ ସମୟରେ ମାନେ ଆମକୁ ଜଗି ମାପିକି ଚଳିବା ଉଚିତ, କିନ୍ତୁ ଏମାନେ ମାନେ ପ୍ରହସନ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି ଏପଟେ। ସେଇଟା ଦୁଃଖର ବିଷୟ, ତାଙ୍କର ମୁଖିଆ ଯେ କି କହୁଛନ୍ତି କି ରାଲି କରିବା ନାହିଁ, ଯେ କି କହୁଛନ୍ତି କି ଆମେ କୌଣସି ସମାବେଶ କରିବା ନାହିଁ, ସଭା କରିବା ନାହିଁ, ୟା ତ ସିଏ ଛଳନା କରୁଛନ୍ତି, ପ୍ରତାରଣା କରୁଛନ୍ତି, ୟା ତାଙ୍କ ଦଳର ମୁଖିଆଙ୍କୁ ତାଙ୍କ ଦଳର ଲୋକମାନେ ଭୃକ୍ଷେପ କରୁନାହାନ୍ତି, ୟା ଭିତରୁ ଗୋଟିଏ। କିନ୍ତୁ ଆମକୁ ଜାଣିବାକୁ ପଡିବ କି ୟାର ପଛରେ ରାଜ କଣ ଅଛି, ୟା ପଛରେ ସିଏ ଏବେ ଅକ୍ସିଜେନ ଦେଲେ, ଭଲ କଥା ଅକ୍ସିଜେନ ଦେଲେ, ଆମେ ୟାର ମାନେ ପ୍ରଶଂସା କରୁଛୁ। କିନ୍ତୁ କୋରାପୁଟରେ ବଲାଙ୍ଗୀରରେ 25 ବର୍ଷର ପିଲା 40 ବର୍ଷର ପିଲା ଅକ୍ସିଜେନ ବିନା ପ୍ରାଣ ହରେଇଲେ, ଏଇ ଯୋଉ ଜିନିଷ ଗୁଡା ଏବେ ମୁଁ କହୁଛି ଗୋଟେ ଆମେ ସବୁ ଦଳ ଇଏ କୋଭିଡ ଗାଇଡଲାଇନ ମାନିବା କଥା, ଇଏ ଜୀବନ ମରଣର କଥା, ଏଠି ସଂକ୍ରମଣ କଥା, ସେ ଯୋଉ ଦଳ ହଉ ସବୁ ଦଳ ମାନିବା କଥା, ଯିଏ ନ ମାନିବ ତା ଏଗେନଷ୍ଟ ଆକ୍ସନ ହବା କଥା। ନିଶ୍ଚିତ ନିଶ୍ଚିତ ସେଇଟା ତ ଦୁଃଖର ବିଷୟ, ତାଙ୍କର ମାନେ ପୁଲିସ ଜିଲ୍ଲାପାଳ ଏମାନେ କରୁଛନ୍ତି କଣ? ପୁଲିସ ଆଉ ଜିଲ୍ଲାପାଳ ଯେତେବେଳେ ସେମାନେ ଚାକିରିରେ ଆସିଥିଲେ ସେମାନେ ଗୋଟେ ଓଥ୍ ଦେଇଥିଲେ କି ତାଙ୍କ ପାଇଁ ଦେଶର ସ୍ୱାର୍ଥ ହଉଛି ତାଙ୍କର ସବୁଠାରୁ ବଡ କର୍ତ୍ତବ୍ୟ। ତାଙ୍କର ସେ ଯୋଉ ଶପଥ ଗ୍ରହଣ କରିଥିଲେ ସେଗୁଡା ବି ସେମାନେ ବୋଧେ ଶପଥ ଗ୍ରହଣ ଏଇଭଳିଆ କରିଥିଲେ। ନଚେତ ଯଦି ବ୍ୟୋମକେଶ ବାବୁ ଧମକେଇ ଦଉଛନ୍ତି, ଗୋଟେ ଜିଲ୍ଲାପାଳ କିମ୍ବା ଗୋଟେ ପୋଲିସ ଅଧିକାରୀ ଡରିଯିବା ଉଚିତ କି? ସେ ପୁରା ସେଗୁଡା ଗୋଟେ କର୍ତ୍ତବ୍ୟ ପରାୟଣ ହେଇକି ଗୋଟେ କାମ କରିବା ଉଚିତ।